ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମେସ୍ କ୍ରାଫିସ୍ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଷ୍ଟପ୍ରହରୀ କାର୍ଡ଼ ଡିଜାଇନ୍। ଅଷ୍ଟପ୍ରହରୀ କାର୍ଡ଼ ଡିଜାଇନ୍ ଆପଣମାନେ କେମିତି କଷ୍ଟମର୍ମାନଙ୍କୁ ସାଟିସ୍ଫେକ୍ସନ୍ କରିବେ, ଚାରିଟା ଡିଜାଇନ୍ ମୁଁ ଆଣିଛି, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ମୁଁ ଦେଖାଉଛି ଡିଟେଲ୍ କେମିତି କେଉଁଠି ଟେକ୍ସଟ୍ ଆଡ଼୍ କରିବେ, କେମିତି ଯେକୌଣସି ବି ଏଲିମେଣ୍ଟସ୍ ହେଲା ଚେଞ୍ଜ କରିବେ, ଡିଟେଲ୍ ଆଧାରରେ ସେ ଦେଖାଇ ଦେଉଛି, ଆପଣମାନେ ଦେଖିବେ। ତାପରେ ଯେକୌଣସି କଷ୍ଟମର୍ଙ୍କର ଯାହା ଯାହା ଲେୟାର୍ ଯେଉଁଠି ଦରକାର ତାକୁ ଆଡ଼୍ ବି କରିପାରିବେ, ଡିଲିଟ୍ ବି କରିପାରିବେ, ଏବଂ ଡାଉନଲୋଡ଼୍ କରିକିରି ସେ ଫାଇଲ୍କି ଆରାମସେ ମଡ଼ିଫାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ ଆମେ ଆଜି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଫଟୋସପ୍ 7.0 ଓପନ୍ କରିଛି। ଆପଣଙ୍କର ଯେକୌଣସି ଭର୍ସନ୍ ଅଛି ଆପଣମାନେ ଓପନ୍ କରିପାରିବେ, କିନ୍ତୁ ଯେହେତୁ ଏ ଓଡ଼ିଆ ଅଛି, ଆକୁ ଯଦି ଟାଇପ୍ ହେଇଛି, ସେଥିପାଇଁ ଆପଣମାନେ ଫଟୋସପ୍ କରନ୍ତି ତାହେଲେ ବେଟର୍ ହେବ। ଓକେ, ମୁଁ ଗୋଟେ କାର୍ଡ଼ ଦେଖାଉଛି, ଦେଖନ୍ତୁ। ସପୋଜ୍ ଏ କାର୍ଡ଼ ଆରାମସେ ମୁଁ ଡିଜାଇନ୍ କରିଛି, ଆଦରେ ଯାହା ଯାହା ସବୁ ଟେକ୍ସଟ ଆଡ଼୍ ହେଇଛି, ଆପଣ ଆରାମସେ ଯାହା ବି ଯେଉଁଠି ଚାହିଁବେ ଏଠି ତାରିଖ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ବ୍ୟାକ୍ପେସ୍ କରିବେ ତାରିଖ, ତା ମନେକର 10, ମନେକର 10, ମନେକର 12, 2023। ଓକେ, ଲିଖ ଯାହା ବି ଆପଣ ଚାହିଁବେ ଆଦରେ ଚେଞ୍ଜ କରିପାରିବେ, 12 ଚେଞ୍ଜ କରିପାରିବେ। ଏଠି ଆପଣଙ୍କର ଯେକୌଣସି ଜାଗାର ବା ଗାଁର ନାଁ ଏଠି ଚେଞ୍ଜ କରିପାରିବେ। ଏଠି କେତେ ବର୍ଷ ହେଲା ଅଷ୍ଟପ୍ରହରୀ ନାମ ଯଜ୍ଞ, ସଂକୀର୍ତ୍ତନ ନାମ ଯଜ୍ଞ, ଯାହା ବି ଯେକୌଣସି କଷ୍ଟମର ଯେଉଁଟା ଦରକାର ସେଇଟା ବି ଚେଞ୍ଜ କରିପାରିବେ। ଓକେ, ତଳେ କାର୍ଯ୍ୟସୂଚୀ ଅଛି, କାର୍ଯ୍ୟସୂଚୀରେ ଯାହା ଯାହା ଅଛି, କଳସ ଯାତ୍ରା, କେଉଁଠି ଅହରାତ୍ର ନାମ ସଂକୀର୍ତ୍ତନ ଏବଂ ନଗର କୀର୍ତ୍ତନ ମହୋତ୍ସବ, ଯାହା ଯାହା ଯେଉଁଠି ରହିଛି ଆରାମସେ ଚେଞ୍ଜ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ଏ ଡିଜାଇନ୍ ଗୁଡ଼ା ଆରାମସେ ଫୁଲ୍ ଲେୟାର୍ ୱାଇଜ୍ ଅଛି, ଆପଣ ଯେକୌଣସି ଲେୟାର୍ ଚାହିଁବେ ଡିଲିଟ୍ କରିପାରିବେ, ଆଡ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ନିଶ୍ଚିନ୍ତ ଭାବେ ଆଦରେ ଯେକୌଣସି ବି ଲେୟାର୍ ଆଡ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ଏ ଲେୟାର୍ ଗୁଡ଼ା, ଏଗୁଡ଼ା କଳସ ହେଲା, ଆକୁ ଡିଲିଟ୍ କରିଦେବେ, ଆରାମସେ ନେଟ୍ରୁ ଯିବେ ଗୋଟେ କଳସ ଆଣିକିରି ପକେଇ ପାରିବେ ଯଦି ଆପଣଙ୍କର ଦରକାର। ଯଦି ଏଇଟା ହେଇଯିବ ତ ତାହେଲେ ବେଟର୍। ଏଠି ଦର୍ଶନ ବେଳେ ଯେଉଁମାନେ ଅଛନ୍ତି ତାଙ୍କର ସଭିବୃନ୍ଦଙ୍କ ନାଁ ପକେଇଦେବେ ଏବଂ ଗାଁର ନାଁ ପକେଇଦେବେ। ଓକେ, ଇଏ ଗୋଟେ କାର୍ଡ ମୁଁ ଦେଖେଇଦେଲି, ସେଭ୍ କରିଦେଉଛି। ନେକ୍ସଟ ମୁଁ ଆଉ ଗୋଟେ କାର୍ଡ ଦେଖାଉଛି, ଦେଖନ୍ତୁ। ଇଏ ଗୋଟେ କାର୍ଡ, ସବୁ କାର୍ଡ ଅଲଗା ଅଲଗା ଭେରାଇଟିର ନୂଆ ନୂଆ ଡିଜାଇନ୍ ହେଇଛି। ଏ ଡିଜାଇନ୍ କୌଣସି ବି ଆପଣମାନେ କୌଣସି ବି ନେଟ୍ରେ ଏ ଡିଜାଇନ୍ ଗୁଡ଼ାକ ପାଇବେ ନାହିଁ, କାରଣ ନା ଇଏ ସବୁ ଆରେଞ୍ଜ ହେଇକିରି ଫାଇଲ୍, ଗୋଟେ ଗୋଟେ ପିଏନ୍ ଫାଇଲ୍ ଆସିକିରି ୟୁଜ୍ ହେଇଛି। ଓକେ, ବହୁତ ସମୟ ଲାଗୁଛି ଫ୍ରେଣ୍ଡସ୍। ଆପଣମାନେ ଯେତେବେଳେ ବି ଏ ଡିଜାଇନ୍ କରୁଛନ୍ତି ବାକି କପି କରୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବେ ସକ୍ସେସ୍ ହେବେ, ହେଲେ କିନ୍ତୁ ଟିକେ ସମୟ ଲାଗିବ ଆପଣଙ୍କୁ। ଆପଣ ଆରାମସେ ବି କପି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ ମୁଁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଇଏ ବି ଗୋଟେ କାର୍ଡ଼ ଡିଜାଇନ୍, ଆଧିରେ ଯେକୌଣସି ଲେୟାର ଏଠି ମୁଁ ଯେଉଁ ଆମର ନିତାଇ ଗୁରୁ ଅଛନ୍ତି, ନିତାଇ ଗୁରୁଙ୍କୁ ମୁଁ ଓପାସିଟି କମେଇ ଦେଇଛି। ଯଦି ଆପଣଙ୍କର ଅଲଗା ଜାଗାରେ ଯଦି ବି ଏ ଏଲିମେଣ୍ଟସ୍ ଦରକାର ହୁଏ, ଆରାମସେ ଓପାସିଟି ଏଠି ବଢ଼େଇକିରି ଆରାମସେ ଯେକୌଣସି ଜାଗାରେ ବି ୟୁଜ୍ କରିପାରିବେ। ଯଦି କଷ୍ଟମର କହିବେ ଆଉ ଟିକେ ଡିପ୍ ଦରକାର କି ଲାଇଟ୍ ଦରକାର, ସେତିକି ରଖିବେ, କାହିଁକିନା ମୁଁ ଲାଇଟ୍ ଯେତିକି ଓପାସିଟି ଦେଇଛି, କାରଣ ପ୍ରିଣ୍ଟ ହେଲେ ଆପଣଙ୍କର ଯେଉଁ ଉପରେ ଯେଉଁ ଟେକ୍ସଟଟା ଅଛି 100% ଭିଜିବୁଲ୍ ହେବ ବୋଲି ମୁଁ ସେଥିପାଇଁ ଦେଇଛି। ଆପଣଙ୍କର ଟେକ୍ସଟ ଯେଉଁ ମୁଁ ଲେଖିଛି, ଆପଣ ଯେତେବେଳେ ବି ଯେକୌଣସି କଷ୍ଟମର ଟାଇପ୍ କରୁଛନ୍ତି ବା ଚେଞ୍ଜ କରୁଛନ୍ତି, ଆପଣ ତାଙ୍କୁ ଡିଟେଲ୍ ଦେଖେଇବେ, ପଢ଼େଇବେ, ତାଙ୍କ ଅନୁସାରେ ଟେକ୍ସଟ ଲେଖିବେ। କାରଣ ନା କିଛି ଲୋକ ଅଛନ୍ତି ଯେ ସାହିତ୍ୟିକ ଭାଷାରେ ଅଲଗା ଅଲଗା ଟପିକ୍ ଲେଖା ହୁଏ, ଆଧିରେ ତାଙ୍କ ଭାଷାରେ ବି ଆପଣମାନେ ଲେଖିପାରିବେ, କାହିଁକିନା ମୁଁ ପୁରା ଫର୍ମାଟ୍ଟା ଆପଣଙ୍କୁ ଡିଜାଇନ୍ କରି ଦେଖେଇ ଦେଇଛି। ଆପଣ ଯାହା ବି ଚାହିଁବେ ଫୁଲ୍ ଏଡିଟିଂ ଅଛି, ଚେଞ୍ଜ ବି କରିପାରିବେ। ଓକେ, ନେକ୍ସଟ ମୁଁ ଆଉ ଗୋଟେ କାର୍ଡ଼ ଡିଜାଇନ୍ ଦେଖାଉଛି। ଓକେ, ଆପଣମାନଙ୍କର ଏ ଡିଜାଇନ୍ ଗୁଡ଼ା ଦରକାର ହେଉଛି ତାହେଲେ ଆପଣମାନେ ଯାଇକି ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବୁ, ଆରାମସେ ଯାଇ ଡାଉନଲୋଡ଼୍ କରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ଡାଉନଲୋଡ଼୍ରେ ଏବଂ ଯାହା ବି ଫାଇଲ୍ ଡାଉନଲୋଡ଼୍ ପରେ ବି କିଛି ଯଦି ପ୍ରୋବ୍ଲେମ୍ ହେଉଛି, ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରିପାରିବେ। ଆମର ଗ୍ରୁପ୍ ଅଛି, ଗ୍ରୁପ୍ରେ ଡାଇରେକ୍ଟ କମେଣ୍ଟ କରନ୍ତୁ, ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ହେଲ୍ପ କରିବୁ 100 to 100, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ ଏ କାର୍ଡ଼ରେ ଆପଣ ଯେକୌଣସି ବି ଏଲିମେଣ୍ଟ ଚାହିଁବେ ଯେକୌଣସି ଜାଗାକୁ ମୁଭ୍ କରିପାରିବେ ଏବଂ ଟେକ୍ସଟ ଆଡ଼୍ କରିବେ। ପ୍ରତ୍ୟେକ ଡିଜାଇନ୍ ଗୁଡ଼ାକ ପୁରା ଲେୟର୍ ୱାଇଜ୍, ପୁରା ଫ୍ରି ଆଣ୍ଡ ଫ୍ରାଙ୍କଲି ପୁରା ଓପନ୍ ଅଛି, ଆପଣ ଯେକୌଣସି ବି ଜାଗାରେ ତାକୁ ୟୁଜ୍ କରିପାରିବେ। ଓକେ, ଯେକୌଣସି ବି କାର୍ଡ଼ରେ ୟୁଜ୍ କରିବେ, କଳସ ଆମର ସବୁ କାର୍ଡ଼ରେ ୟୁଜ୍ ହେବ। ମୁଁ 2-3 ଭେରାଇଟିର କଳସ ଦେଇଛି, ପାଖାପାଖି 2-3 ଭେରାଇଟିର ସବୁ କାର୍ଡ଼ରେ ଅଲଗା ଅଲଗା କଳସ ଡିଜାଇନ୍ ଅଛି। ଓକେ, ସେପ୍ ଗୁଡ଼ାକ ମୁଁ ନିଜେ ଆକୁ ପ୍ରାୟ କ୍ରିଏଟ୍ କରିଛି, ବହୁତ ସମୟ ଲାଗୁଛି ଡିଜାଇନ୍ କରିବା ପାଇଁ। ଆପଣ ଆକୁ ନିଶ୍ଚିତ ଭାବେ ଡାଉନଲୋଡ଼୍ କରନ୍ତୁ, ଡାଉନଲୋଡ଼୍ କରେ ପରେ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି ଆମକୁ ନିଶ୍ଚିନ୍ତ କଣ୍ଟାକ୍ଟ କରନ୍ତୁ, ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ହେଲ୍ପ କରିବୁ। ଓକେ।
ଆଧେରେ ଯାହା ବି ଚାହିଁବେ ଚେଞ୍ଜ କରିପାରିବେ ଏଠି କଳସ ଯାତ୍ରା ଫାତ୍ରା ଯାହା ବି ଯୋଉଦିନ ରହୁଛି ତାଙ୍କ ଡେଟ୍ ତାଙ୍କ ହିସାବରେ ପକେଇବେ। ମୁଁ ବାକି ନର୍ମାଲି ସେମିତି ପକେଇ ଦେଇଛି, ଆପଣ ଯେକୌଣସି ଯୋଉ ବାରରେ ଯାହା ଅଛି ସେମିତି ପକେଇବେ। ଓକେ ନେକ୍ସଟ ଆପଣଙ୍କର ରହୁଛି, ଆପଣ ଯେତେବେଳେ ଫାଇଲ୍ ଡାଉନଲୋଡ୍ କରୁଛନ୍ତି, ଡାଉନଲୋଡ୍ କଲା ପରେ ଆପଣ ଯେତେବେଳେ ପ୍ରିଣ୍ଟ ସାଇଜ୍ ଦେଉଛନ୍ତି, ସବୁବେଳ ପାଇଁ ପ୍ରିଣ୍ଟ 7x କାର୍ଡ ଗୁଡ଼ାକ ମୁଁ ଦେଉଛି, ଆପଣ ତାକୁ 8x କରିପାରିବେ। ଯଦି କିଛି ଲେୟାର ଆପଣଙ୍କର ମାନେ କମ୍ପ୍ରେସ ହେଇଯାଉଛି ବା ବଙ୍କା ହେଇଯାଉଛି, ତାକୁ ମାନୁଆଲି ଆପଣ ଟାଣିକିରି ତାକୁ ସିଧା କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ 7x କାର୍ଡ ମୁଁ ସବୁଯାକ ଦେଉଛି, କାହିଁକିନା ନର୍ମାଲି ପ୍ରାୟ ଡିଜିଟାଲ କାର୍ଡ 7x ହୁଏ ପ୍ରିଣ୍ଟ। ଓକେ ଯେତେବେଳେ ବି ପ୍ରିଣ୍ଟ ବି ଆପଣ କରୁଛନ୍ତି, 250 GSM ରେ କରିବେ, 300 GSM ରେ କରିବେ, ପିଲାମାନେ ସବୁବେଳେ କମେଣ୍ଟ କରୁଛନ୍ତି ସାର୍ କେଉଁ ପେପରରେ ପ୍ରିଣ୍ଟ ହେବ, ପ୍ରିଣ୍ଟ ସବୁବେଳେ 300 GSM ରେ କରନ୍ତୁ, 250 GSM ରେ କରନ୍ତୁ, ବେଟର ହେବ। ଏବଂ ଗ୍ଲସି ପେପର ପ୍ରିଣ୍ଟ କରନ୍ତୁ, ଯେକୌଣସି ଜାଗାରେ ଆପଣ ପ୍ରିଣ୍ଟ କରୁଛନ୍ତି ଗ୍ଲସି ପେପର ପ୍ରିଣ୍ଟ କରନ୍ତୁ। ଓକେ ନିଶ୍ଚିତ ଭାବେ ପୁରା ବଢ଼ିଆ ପ୍ରିଣ୍ଟ ଆସିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏବଂ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ ଏଇଭଳି ଯଦି ଆଉ କିଛି କାର୍ଡ ଡିଜାଇନ୍ ଆପଣଙ୍କର ଦରକାର ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆମେ ତାପରେ ପ୍ରିପେୟାର ହେଇ ଆପଣମାନଙ୍କୁ ଦେବୁ। ଟିକେ ସମୟ ଲାଗୁଛି ଆରେଞ୍ଜ କରିବା ପାଇଁ, କାରଣ ନା ଫାଇଲ୍ ଗୁଡ଼ାକ ଲେୟାର ଗୁଡ଼ାକ ସବୁ ଅଲଗା ଅଲଗା ଲେୟାର, ବହୁତ ଲେୟାର ୟୁଜ୍ ହେଉଛି, କାରଣ ନା ଟିକେ ସୁନ୍ଦର ଲାଗିବ ଡିଜାଇନ୍ କିଛି କଷ୍ଟମରକୁ। ଓକେ କେବଳ କଷ୍ଟମର ପାଇଁ ହେଉଛି, କାରଣ ନା ଆକୁ ଆମେ ପ୍ରିଣ୍ଟ କରିବି, ଆପଣମାନଙ୍କୁ ଡେମୋ ବି ଦେଖାଏ ମୁଁ ଗ୍ରୁପରେ ପକାଏ, ପ୍ରିଣ୍ଟ ପରେ କେମିତି ଦେଖାଯାଉଛି ଲୁକିଂ କାର୍ଡର, କାର୍ଡର ଲୁକିଂ ଗୁଡ଼ା ସବୁଯାକ କଲର କଲର ଯେଉଁଗୁଡ଼ା ପଡ଼ୁଛି 100% ପୁରା ପ୍ରିଣ୍ଟ ପ୍ରିଣ୍ଟେବୁଲ, ଯାହା ବି କଲର ପଡ଼ୁଛି ପୁରା 100% ପ୍ରିଣ୍ଟ ବଢ଼ିଆ ହେବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଥ୍ୟାଙ୍କ ୟୁ, ଆଜି ପାଇଁ ଏତିକି। ଓକେ।